ଗୋଟିଏ ରୋଗୀ ନିଜର ଉନ୍ନତମାନର ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ଆସିଥାଏ, କିନ୍ତୁ ତା'ର ସ୍ୱାସ୍ଥ୍ୟର ଉନ୍ନତି ପରିବର୍ତ୍ତେ ଅବନତିଜନକ ପରିବେଶକୁ ପହଞ୍ଚି ଆସିଛି ତାହା ଜାଣିପାରୁନି। ଏପରି ଏକ ଘଟଣା ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କୁଢ଼ କୁଢ଼ ଆବର୍ଜନା ଜମା ହୋଇ ପୋକ ସାଳୁବାଲୁ ହୋଇ ବସିଲେଣି। ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇ ରୋଗୀଙ୍କ ପାଇଁ ଆହୁରି ଦୂଷିତ ହେଉଛି ଡାକ୍ତରଖାନା। ତଥାପି ଜିଲ୍ଲା ଚିକିତ୍ସାଧିକାରୀଙ୍କ ନଜର ନାହିଁ କି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେବେ ସୂଚନା ଅନୁଯାୟୀ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପଛପଟେ ରହିଛି କରୋନା ପରୀକ୍ଷାଗାର ଏବଂ ଏହାର ସମ୍ମୁଖରେ ରହିଛି ଶବ ବ୍ୟବଚ୍ଛେଦ ଗୃହ। ତାହାରି ପାଖରେ ଦୀର୍ଘ ଦିନରୁ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା, ଯାହାକି ବର୍ଷା ପାଣିରେ ଭିଜି ପଚିଯାଇ ପୋକ ସାଲୁବାଲୁ ହୋଇ ଦୁର୍ଗନ୍ଧରେ ପରିବେଶ ଦୂଷିତ କରୁଥିବାର ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିଜନ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଦୋଷ ଲଦୁଛନ୍ତି ପୌର ପରିଷଦ ଉପରେ। ତେବେ ଦେଖିବାକୁ ବାକି ରହିଲା କେବେ ଆବର୍ଜନା ଉଠିବ ଏ ଡାକ୍ତରଖାନା ପରିସରରୁ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ। ଡକ୍ଟର ନିରୁପମା ଷଡ଼ଙ୍ଗୀ, CDMPHO Bargarh. Madam, ଯେଉଁ ମୁଖ୍ୟ ହସ୍ପିଟାଲ DHH ରହିଛି, ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା, ପୋଷ୍ଟମର୍ଟମ ୱାର୍ଡର ପଛପଟେ ଡମ୍ପିଂ ୟାର୍ଡ ପାଲଟିଛି। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ସେଠାରେ ପୋକ ମଧ୍ୟ ସାଲୁବାଲୁ ହେଲାଣି। ତାପରେ କ'ଣ? ଆମେ ମ୍ୟୁନିସିପାଲିଟିକେ ସବୁଦିନ ଆପ୍ରୋଚ୍ କରାହେଇଛେ ଆଜ୍ଞା। ସେ ଆସିକିରି ସବୁ ନେବାର କଥା, ଡେଲି ତ ନାଇଁ ନେବାର, ମଝିରେ ରାତିରେ ସେମାନେ ଅଲଗା ଷ୍ଟାଫ୍ ମାନେ ନାଇଁ ଥିଲା ବେଳେ ବେଳେବେଳେ ଆସୁଛନ୍, ଯେନ୍ଟାକି ଆମେ କୋଅପରେଟ୍ ନାଇଁ କରିପାରବାର୍। ତାଙ୍କୁ ରିକ୍ୱେଷ୍ଟ କରାହେଇଛେ, ଆସିକିରି ଟାଇମଲି ନେଇକିରି ସବୁ ସେମାନେ ହଁ ବି କରିଥିଲେ। ଏବେ ଆଉ ଥରେ କହମୁ ତାଙ୍କୁ ଆଉ। ମ୍ୟାଡ଼ାମ୍।